ଜଗା। ନମସ୍କାର ସମସ୍ତଙ୍କୁ ସଂଗ୍ରାମୀ କର୍ମଚାରୀ ବନ୍ଧୁ। ଆମେ ଏକ ସଂଘର୍ଷ ଯେଉଁ ଆରମ୍ଭ କରିଛେ ଆମେ, ତାହା ଆସି ନିର୍ଣ୍ଣୟ ମୋଡ଼ରେ ପହଞ୍ଚିଛି। ଆମେ 2017ରୁ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରିଛେ, ତା ଶେଷ ପର୍ଯ୍ୟାୟରେ ଅଛି। 2017ରୁ ଆମେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କର, ସେବେଠାରୁ କେହି ଏ ଆମର ଯେଉଁ ଦାବିକି ଯଥାର୍ଥ ବୋଲି କହିନାହାନ୍ତି। ଆମେ ବହୁତ ସଂଘର୍ଷ କରିଛୁ, ବହୁତ ସଂଘର୍ଷ କରି କର୍ମଚାରୀ ବି ରେଗୁଲାର ହେଇଛନ୍ତି। ଆଉ ଯେଉଁ ମାନେ ସଂଘର୍ଷ ପ୍ରଥମରୁ କରୁଛନ୍ତି, ସମସ୍ତେ ସଂଘ ସହିତ ଅଛନ୍ତି ଯେ ରେଗୁଲାର ହେଇଗଲେ ବି ସେମାନେ ବେଶୀ ଆଶାବାଦୀ ଯେ ନାଇଁ, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହଉ ଓଡ଼ିଶାରୁ। ଇଏ ଗୋଟେ ସିଷ୍ଟମ ଏଗନେଷ୍ଟରେ ଲଢ଼େଇ। ଆମେ ବହୁତ ବର୍ଷ ହେଲାଣି, 5-6 ବର୍ଷ, 5-6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ଆମେ ଲଢ଼େଇ କରୁଛେ। ଆମେ ଗତ ବର୍ଷ 50% ସରକାର ବି ବୃଦ୍ଧି କଲେ ଏବଂ ଆମ ଦାବି ଯଥାର୍ଥ କହିଥିଲେ ଏବଂ 2 ମାସ ଭିତରେ ଆମ ସବୁ ଦାବି ପୂରଣ କରିବେ ବୋଲି କହିଥିଲେ। ସରକାର ଯେତେବେଳେ ତାଙ୍କ ପ୍ରତିଶ୍ରୁତି ଓହରିଲେ, ଆମେ ଆନ୍ଦୋଳନକୁ ଓହ୍ଲେଇଲୁ। ଆମେ ସବୁବେଳେ କହିଛୁ, ଏ ଦାବି ଖାଲି ପଇସା ନୁହେଁ, ଏଇଟା ହେଉଛି ହକ୍ ଆଉ ସ୍ୱାଭିମାନର ଲଢ଼େଇ। ଆମେ ସରକାରର ବିରୋଧରେ ନୁହେଁ, ଗୋଟେ ସିଷ୍ଟମ ବିରୋଧରେ, ଗୋଟେ ଭୁଲ ନିଷ୍ପତ୍ତି ବିରୋଧରେ, ଗୋଟେ ସ୍ୱାଭିମାନ ବିରୁଦ୍ଧରେ, ଗୋଟେ ହକ୍ ବିରୁଦ୍ଧରେ, ଆଉ ସର୍ବୋପରି ଓଡ଼ିଆଙ୍କର ଯେଉଁ ସ୍ୱାଭିମାନ ପାଇଁ ଆମେ ଏ ଲଢ଼େଇ ଲଢ଼ୁଛେ। ଇଏ କେବଳ ଆମ ଲଢ଼େଇ ନୁହେଁ, ଆମର ଯେଉଁମାନେ ଆମ ସହିତ ଚାକିରି କରୁଛନ୍ତି କି ଯେଉଁମାନେ ଚାକିରି କରିବାକୁ ଆସିବେ, ଆମେ ସେମାନଙ୍କ ପାଇଁ ଲଢ଼େଇ ଲଢ଼ୁଛେ। ଯଦି ଗାନ୍ଧୀ ଗୋପବନ୍ଧୁ ଯଦି ସ୍ୱାଧୀନ ନ କରିଥାନ୍ତେ, ତାହେଲେ ତ ଆମେ ସେଇଭଳିଆ ଅତ୍ୟାଚାର ହେଇଥାନ୍ତେ। ସେମାନେ ଭାବିଥାନ୍ତେ, ଆମେ ତ ଏତେ ବର୍ଷ ହେଇଗଲାଣି, ଆମେ ତ କ'ଣ ପାଇବୁ? ଯଦି ସ୍ୱାଧୀନତା ସଂଗ୍ରାମୀ ମାନେ ଲଢ଼େଇ ଲଢ଼େଇକି ଆମକୁ ସ୍ୱାଧୀନ ନଥାନ୍ତେ, ଆଜି ବି ଆମେ ପରାଧୀନ ଥାନ୍ତେ। ଆମେ ସ୍ୱାର୍ଥବାଦୀ ନୁହେଁ। ଏ ସଂଗଠନ ସହିତ ଯିଏ ବି ଯୋଡ଼ି ହେଇଛନ୍ତି, ବହୁତ ସଂଗଠନ, ମହାସଂଘ, ସବୁ ସଂଗଠନର ନେତୃତ୍ୱ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ନାଇଁ ଏ ସିଷ୍ଟମ ହଟୁ, ଏ ସିଷ୍ଟମ ହଟୁ ବୋଲି। ଯିଏ ଏଥିରେ ଫାଇଦା ପାଇବନି, ଗାଁରେ ବସି ଗୋଟେ ଲୋକ ଜାଣିଲାଣି ଯେ ଗୋଟେ ଚୁକ୍ତି ଭିତ୍ତିକ ପ୍ରଥା ଉଚ୍ଛେଦ ହଉ ବୋଲି, ଏଇଟା କାହିଁକି ସରକାର ରଖିଛନ୍ତି? ଆପଣ ବିଶ୍ୱାସ କରିପାରିବେନି, ମୁଁ ଗୋଟେ ବସ୍ରେ ଯାଏ, 65 ବର୍ଷ 2 ଜଣ କଥା ହଉଛନ୍ତି ଯେ ସରକାର ଏଇଟାକୁ କାହିଁକି ଇଏ କରୁଛନ୍ତି, ପିଲା ଗୁଡ଼ା କ'ଣ ଷ୍ଟାଫ୍ ସିଲେକ୍ସନରେ ପରୀକ୍ଷା ଦେଇକି ଆସିଛନ୍ତି, ଇଏ କରୁଛନ୍ତି, ଏତେ କମ୍ ଦରମା ତାଙ୍କୁ କାହିଁ କଟଉଛନ୍ତି? ଏଇଟା ଏତେ ଦିନ ହେଲାଣି କ'ଣ ଇଏ କରୁଛନ୍ତି? ଗୋଟେ ମହା ଆନ୍ଦୋଳନ କଲେ, ମାନେ ସରକାର କାହିଁ ଶୁଣୁନାହାନ୍ତି? ଏଇଭଳିଆ ଚର୍ଚ୍ଚା ହଉଛି ସବୁଆଡ଼େ, ଅଫିସରେ ଚର୍ଚ୍ଚା ଯେ ନିହାତି ଉଠିବ ବୋଲି। ଆଉ ଆମେ ସବୁବେଳେ ପଜିଟିଭରେ ଥାଉ ଯେ ରାଜ୍ୟ ସରକାର ଏ କଥାକୁ ମାନିଛନ୍ତି। ଆଉ ସରକାର କେବେ ବି ଆମ ଦାବି କି ଯଥାର୍ଥ ଛଡ଼ା ଅନ୍ୟ ଦାବି ବି ଏଇଟା ହେଇପାରିବନି ବୋଲି କେବେ ବି କହିନାହାନ୍ତି କୌଣସି ଜାଗାରେ କିଏ ବି। ଆଉ କଥା ରହିଲା ଯେ ଆମେ ଏଇ ଯେଉଁ ପ୍ରଥା କେତେ ଦୂର ଯାଇଛି, କ'ଣ କରିଛି, ଆମେ ତ ସେତେବେଳେ କହିଥିଲୁ ସରକାର ସବୁ କାର୍ଯ୍ୟକ୍ରମ ସାରିଛନ୍ତି ବୋଲି। ଆମେ 2 ଦିନ ତଳେ ରାଜ୍ୟର ବିଭିନ୍ନ ବର୍ଗର କର୍ମଚାରୀ ଏବଂ ଜିଲ୍ଲା ସଭାପତି, ଭୁବନେଶ୍ୱର, ଖୋର୍ଦ୍ଧା ପାଖାପାଖି ଜିଲ୍ଲାର ସଭାପତି, ବିଭିନ୍ନ ସଂଗଠନ ମୁଖ୍ୟ, ସରକାରଙ୍କର ପ୍ରତିନିଧି ଯିଏ ସରକାରଙ୍କ ସହିତ ଆମ ସହିତ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲୁ। ଆଉ ମହାସଂଘର ଗୋଟିଏ ଗୋଟେ ଯେ 2-3 ଜଣ ଯାଇକି ଆମେ ଆଲୋଚନା କରନ୍ତୁ, ଆମେ ଆଲୋଚନାକୁ ଯାଇଥିଲୁ ଆମର 300-400 ପ୍ରତିନିଧି, ଜିଲ୍ଲା ପ୍ରତିନିଧି, ବିଭିନ୍ନ ସଂଗଠନ ମୁଖ୍ୟଙ୍କୁ ଆମେ ଧରିକି ଯାଇଥିଲୁ। ରାଜ୍ୟ ସରକାର କେବେ ବି ଆମକୁ ମନା କରୁନଥିଲେ ଯେ ଠିକା ପ୍ରଥା ଉଚ୍ଛେଦ ହଉ କି ଆପଣ ଦାବି ଜେନୁଇନ୍ ନୁହେଁ ବୋଲି। ସେଦିନ ବି ଜେନୁଇନ୍ ଦାବି କହିଲେ। ସରକାର ସମସ୍ତଙ୍କ ସାମ୍ନାରେ କହିଲେ, ତା ପ୍ରତିନିଧି କହିଲେ, ପ୍ରତିନିଧି ଯେ ସରକାର ବି ସିଏ କହିଲେ, ଆପଣଙ୍କ ଦାବି ଜେନୁଇନ୍, କିନ୍ତୁ ସବୁ କାମ ଶେଷ ହେଇକି କ୍ୟାବିନେଟକୁ ଯାଇଛି। ସମସ୍ତଙ୍କ ସାମ୍ନାରେ କହିଲେ ଯେ ମୋ ସାମ୍ନାରେ ନୁହେଁ କି ଆମେ ଦୁଇ ତିନି ଜଣ ସାମ୍ନାରେ ନୁହେଁ, ସମସ୍ତଙ୍କ ସାମ୍ନାରେ କହିଲେ, ଆପଣଙ୍କ ଦାବି ଜେନୁଇନ୍, କିନ୍ତୁ ଯେତେବେଳେ ଫାଇନାନ୍ସିଆଲ ଆପ୍ରୁଭ୍ ହେଇ କ୍ୟାବିନେଟକୁ ଯାଇ ଯିବାକୁ ଆମେ ଚର୍ଚ୍ଚା କରୁଥିଲୁ, ଟିକେ ହାଇ ବଜେଟ୍ ହେଇଯାଇଛି ଟିକେ, ସେଥିପାଇଁ ଆମେ ସରକାର ଟିକେ ସଙ୍କୋଚ ପ୍ରକାଶ କରୁଛନ୍ତି, ନହେଲେ ଅନ୍ୟ କିଛି କୌଣସି ପ୍ରୋବ୍ଲେମ ନାହିଁ, ଅଲରେଡି ସବୁ କାମ ସରିଛି ବୋଲି ସମସ୍ତଙ୍କ ସାମ୍ନାରେ ଆମକୁ କହିଲେ। ଦୟାକରି ଏଇଟାକୁ ଧ୍ୟାନ ଦେବେ। ଆମର ସବୁ କାମ ସାରିଛି ଯେ ରାଜ୍ୟ ସରକାରଙ୍କ ପାଖରେ ପୁରା ଫାଇନାନ୍ସ ଯିଏ ଲ ସବୁ କ୍ଲିୟରାନ୍ସ ସରିଛି, ସବୁ ସରିଛି। ଶେଷ ଥିଲା ସେଦିନ କ୍ୟାବିନେଟ୍ ଯିବା ପାଇଁ, ଖାଲି ଫାଇନାନ୍ସିଆଲ ହାଇକ୍ ହେଲା ବୋଲି ସରକାର ରଖିଲେ, ନହେଲେ ଆଉ କୌଣସି କାମ ନାହିଁ। ଏଇଟାକୁ ଆପଣମାନେ ଯେତେ ଜଣ ଯାଇଥିଲେ, ଆପଣ ସେମାନଙ୍କୁ ପଚାରିକି ବୁଝିପାରିବେ। ଆପଣ ତ ସମସ୍ତଙ୍କୁ ଇନଫର୍ମେସନ ଦିଆଯାଇଛି ଯେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ସମ୍ପୂର୍ଣ୍ଣ କାମ ସାରିଛନ୍ତି। ଏଇଟା ଆମେ ପ୍ରଥମରୁ କହିଛୁ। ଆଉ ଆମେ କୌଣସି ମିଥ୍ୟାକୁ ଗୁଜବ ଦିଅନ୍ତୁ ନାହିଁ। ଆମେ ଯାହା ନିଷ୍ପତ୍ତି ନେଉ, ସମସ୍ତଙ୍କ ନିଷ୍ପତ୍ତି ନେଇକି ନେଉ, ମତାମତ ନେଉ। ଆମେ ମଧ୍ୟ ଚର୍ଚ୍ଚା କରୁଛୁ। ଏବେ ଧୀରେ ଧୀରେ ଆମେ ଜିଲ୍ଲା ସଭାପତିମାନଙ୍କୁ, ସମ୍ପାଦକମାନଙ୍କୁ, ବ୍ଲକ ସେକ୍ରେଟାରୀମାନଙ୍କୁ ବିଷୟରେ କଥା ହବୁ। ସମସ୍ତଙ୍କ ନିଷ୍ପତ୍ତିକି ନେଇକି ଆଗକୁ ବଢ଼ିବୁ। ଏଇଟା କେବଳ ଜଣଙ୍କର ନିଷ୍ପତ୍ତି ନୁହଁ। ଓଡ଼ିଆ କର୍ମଚାରୀ, ଓଡ଼ିଶାର ଯେତେ କର୍ମଚାରୀଙ୍କର ସ୍ୱାର୍ଥ ପାଇଁ, ବହୁତ କର୍ମଚାରୀ, କ୍ୟାମେରାରେ ମୁଁ ଆସିଥାଇପାରେ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ବହୁତ